ଆମେ ଆସିଥିଲୁ ଆଜି ଗୋଟେ ପ୍ରୋଗ୍ରାମ ପାଇଁ। ଆଉ ଦେଖନ୍ତୁ ସେଠି କ'ଣ ଘଟିଗଲା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ମାନେ ଆମେ ଆସିଥିଲୁ ୱେଷ୍ଟ ବେଙ୍ଗଲରେ ଏଇ ଯେଉଁ ପ୍ଲେସ୍ରେ, ଏଠି ରାଧାକୃଷ୍ଣଙ୍କର ପୂଜା ଆଉ ମା ମନସାଙ୍କର ପୂଜା ଚାଲିଛି। ତା ଉପଲକ୍ଷେ ଏଠି ଗୋଟେ ମେଳାଟେ ବସିଛି। ତ ସେଠି ଆମେ ମ୍ୟୁଜିକାଲ ଇଭେଣ୍ଟ ପାଇଁ ଗୋଟେ ପ୍ରୋଗ୍ରାମ ଆସିଥିଲୁ। ଏଠି ମୁଁ ଆପଣମାନଙ୍କୁ ଦେଖିଥିଲି ରାଧାକୃଷ୍ଣଙ୍କର ପୂଜା, ଯେଉଁଟା ଏଠି ଘେରେଇ ରଖିଛନ୍ତି। ଆଉ ସେପଟେ ଚାଲିଛି ପରିବା କଟାକଟି ରୋଷେଇ ପାଇଁ। ଆଉ ତା ସାମ୍ନାରେ ଅଛନ୍ତି ମା ମନସାଙ୍କର ମୂର୍ତ୍ତି। ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ ଦେଖାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ମୂର୍ତ୍ତି ହୋଇଥିଲା ମା ମନସାଙ୍କର। ଏ ମେଳା ମାନେ ତ ଆପଣମାନେ ଜାଣିଛନ୍ତି, ଦୋକାନଟେ ତ ବସିଥିବ। କିନ୍ତୁ ଏଠି ବେଶୀ ଦୋକାନ ବସିନି, ବଟ୍ ଯେତିକି ବସିଛି ଠିକ୍ ଠାକ୍। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଠି ଆମେ ପ୍ରୋଗ୍ରାମ କରିବୁ। ଏଠି ଦୁଇଟା ମଞ୍ଚ ହେଇଛି, ଗୋଟେ ସେ ସାଇଡ଼୍ରେ ଆଉ ଗୋଟେ ଏ ସାଇଡ଼୍ରେ। ତ ଇଏ ହେଉଛି ଆମର ମଞ୍ଚ। ପରେ ଆଜ୍ଞା, କ'ଣ କହିବି, ଆପଣମାନେ ଦେଖିପାରୁଥିବେ ମୁଁ ମେକଅପ୍ ହେଇଛି ଆଉ କେହି ବି ମେକଅପ୍ ନେଇନାହାନ୍ତି, କାହିଁକିନା ବହୁତ ଜୋରରେ ବର୍ଷା ଆସିଲା, ଯାହାକି ଆମକୁ ଗୋଟେ ସ୍କୁଲ ଭିତରକୁ ଆସିବାକୁ ପଡ଼ିଲା। ଆଣ୍ଡ ଆମେ ଆସି ସେଠି ବସିଲୁ। ୱେଷ୍ଟ ବେଙ୍ଗଲ ମାନେ କାଦୁଅ ଜାଗା। ସୋ ପ୍ରୋଗ୍ରାମ ତ ଆଉ ଟୋଟାଲି ହେଇପାରିବ ନାହିଁ। ସେଠି ଆମକୁ ରହିବାକୁ ପଡ଼ିଲା, କାହିଁକିନା ବର୍ଷା ମଧ୍ୟ ଛାଡ଼ୁନଥିଲା, ବହୁତ ଜୋରେ ପବନ ହେଉଥିଲା। ସେ ପବନ ମଧ୍ୟରେ ବି ଲୋକମାନେ ବାସା ବଣ୍ଟନ ସମୟରେ ସବୁ ବାସାକୁ କେମିତି ସାଉଣ୍ଟୁଛନ୍ତି ଦେଖନ୍ତୁ। ପ୍ରୋଗ୍ରାମ ତ କ୍ୟାନସଲ୍ ହେଇଗଲା, ମାନେ ପ୍ରୋଗ୍ରାମ ହେଇପାରିବ ନାହିଁ। କିନ୍ତୁ ମଉସାଙ୍କର ଟିକେ କମେଡ଼ି ଦେଖନ୍ତୁ। ଟିକେ କମିଲା ପରେ କମିଟି ଭାଇମାନେ ଖାଇବା ବ୍ୟବସ୍ଥା କରିଥିଲେ, ତ ଟିକେ ଖାଇବା ପାଇଁ ପଳେଇ ଆସିଲୁ, କାହିଁକିନା ବହୁତ ଜୋରେ ଭୋକ ମଧ୍ୟ ଲାଗିଥିଲା। ଆଣ୍ଡ ଖାଇସାରି ଆମେ ଘରକୁ ରିଟର୍ନ କରିବୁ। ଆଉ ପ୍ରୋଗ୍ରାମ ତ ହେଲା ନାହିଁ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା, bye, love you all.